ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂତନ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗୋଟେ ନୂତନ ମାନେ ଗୋଟେ ଜାଗାକୁ ଯିବା, କୃଷ୍ଣଙ୍କର ନଗରୀ ବା କୃଷ୍ଣଙ୍କର ଧାମ, ଦ୍ୱାରିକା ଧାମ, ଯେଉଁଠି ଆମ କୃଷ୍ଣ ଭଗବାନଙ୍କର ନଗରୀ ଥିଲା। ସେଇ ଦେଖନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗୁଛି ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ ଏମିତି ଟିକେ ସପୋର୍ଟ କରନ୍ତୁ କି ଯେମିତି ଆଗକୁ ମୁଁ ଏମିତି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସେୟାର କରେ। ଆଉ ଭଲ ଲାଗେ ଆପଣମାନେ ଯେତେବେଳେ କିଛି କିଛି କମେଣ୍ଟ ମୋତେ ଦିଅନ୍ତି, ଭଲ ଉପଦେଶ ଦିଅନ୍ତି କି ଏଇଆ କର ସେଇଆ କର। ଯଦି କେଉଁଠି ଭୁଲ ରହୁଛି ଆପଣମାନେ ବି ତା ବି କୁହନ୍ତି ଏ ଜାଗାଟା ଆପଣଙ୍କର ଭୁଲ ରହୁଛି। ତ ଏଇ କମ୍ପ୍ଲିମେଣ୍ଟଟା ମୋତେ ଆପଣମାନେ ସପୋର୍ଟ କଲେ ହିଁ କେବଳ ମୁଁ ଆଗକୁ ମୋର ଗ୍ରୋଥ୍ କରିପାରିବି। ଆପଣମାନେ ସେ ଜିନିଷଟା ମୋତେ ସପୋର୍ଟ କରନ୍ତୁ। ଆଉ କିଛି ଅଭୁଲା ସ୍ମୃତିକୁ ମୁଁ ସାଉଁଟି ଆଣିଛି ସେ ଦ୍ୱାରିକା ଧାମରୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କେବେ ନିହାତି ଆପଣମାନଙ୍କୁ କହିବି, ଜରୁରୀ କହି ରଖିବି, ଯଦି କେବେ ନିହାତି ସୁଯୋଗ ମିଳୁଛି ଆପଣମାନେ ନିହାତି ଥରେ ଯାଆନ୍ତୁ ସେ ଦ୍ୱାରିକା ଧାମକୁ ବୁଲି ଆସନ୍ତୁ। ଆଉ ତା'ର ମାନେ ସେ ଧାମକୁ ଥରେ ଗଲେ ଆପଣ, ମୁଁ ବି ଯାଇଥିଲି ଯେଉଁଦିନ, ସେଦିନ ଥିଲା ରାଧାଙ୍କ ରାଧା ଜନ୍ମାଷ୍ଟମୀ, ରାଧାଷ୍ଟମୀ ମାନେ ରାଧାଙ୍କ ଜନ୍ମଦିନ ସେଦିନ ଥିଲା। ଆଉ ଆକସ୍ମିକ ଭାବେ ମୁଁ ଜାଣି ବି ନଥିଲି କି ସେଦିନ ରାଧାଷ୍ଟମୀ ଅଛି ବୋଲି। ଏଠି ପହଞ୍ଚିଲା ପରେ ଯାଇକି ମୁଁ ଜାଣିଲି କି ସେଦିନ ରାଧାଷ୍ଟମୀ ବୋଲି। ଆଉ ମୁଁ ମନରେ ଚିନ୍ତା କଲି କି ପ୍ରଭୁ ମୋତେ ଟାଣିକି ତ ନେଲେ, ଏମିତି ଦିନରେ ଟାଣିକି ନେଲେ। ଆଉ ମାନେ ସେଠି ମୁଁ କହିଲି, ମାନେ ଠିଆ ହେଇକି କାନ୍ଦିଛି, ମାନେ ଆଖିରୁ ଲୁହ ଛଳ ଛଳ। ମୁଁ କହିବା ସମୟରେ ମୋ ଦେହର ବି ଟାଙ୍କୁରି ଉଠୁଛି ଆଉ ଆଖିରୁ ବି ଲୁହ ଛଳ ଛଳ ହେଇଯାଉଛି। ସେଠି ମୁଁ ଠିଆ ହେଇକି କାନ୍ଦିଛି ସେଇ ଟାଇମ୍ର କି ପ୍ରଭୁ ଆପଣଙ୍କ ମାୟା ଅପାର, କି ମୁଁ ଯାଇଛି ଜାଣିନି ଆଜି ରାଧା ଅଷ୍ଟମୀ ବୋଲି, ଆଉ ଏମିତି ଟାଇମ୍ରେ ମୋତେ ସେଠି ମାନେ ପହଞ୍ଚେଇଛନ୍ତି। ଆଉ କିଛି ମୋର ପ୍ରୋଗ୍ରାମ୍ ନଥିଲା ଯିବାର, ଆପଣ ମୋତେ ସଡ଼ନ୍ ନେଇକି ପହଞ୍ଚେଇଛନ୍ତି। ମୁଁ ସେଇଠି ଠିଆ ହେଇକି ଭଗବାନଙ୍କୁ ଏତେ ଧନ୍ୟବାଦ ଦେଇଛି। ଆଉ ସେଠି ଠିଆ ହେଇକି ମୁଁ କାନ୍ଦିଛି, ଭୋ ଭୋ ହେଇ କାନ୍ଦିଛି। ଆପଣ ବି ଯାଆନ୍ତୁ ସେ ଧାମକୁ, ଯାଆନ୍ତୁ ବୁଲି ଆସନ୍ତୁ ନିହାତି ଥରେ ଫ୍ୟାମିଲି ସହିତ ଯାଆନ୍ତୁ। ମୋର ତ କିଛି ପ୍ରୋଗ୍ରାମ୍ ନଥିଲା, ମୁଁ ହଠାତ୍ ପ୍ରୋଗ୍ରାମ୍ କରିକି ଯାଇଥିଲି, ସୋଲୋ ଟ୍ରିପ୍ କରିଥିଲି, ବହୁତ ଭଲ ଲାଗିଲା। ତ ମୁଁ ବି ଚେଷ୍ଟା କରୁଛି, ମୁଁ ବି ମୋର ଫ୍ୟାମିଲିକୁ ନେଇକି ନିହାତି ଥରେ ସେ ଜାଗାକୁ ଯିବି। ବହୁତ ଭଲ ଜାଗା। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କିଛି ଭିଡ଼ିଓ ମୁଁ ନେଇକି ଆସିଛି ସେଠିକାର, ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି କିଛି ଟିକେ ବଡ଼ ହେଇଯାଉଛି ଟିକେ ସପୋର୍ଟ କରିକି ଦେଖନ୍ତୁ, ଆଉ ତ ଭଲ ଲାଗିବ। ଆଗକୁ ସେୟାର ମଧ୍ୟ କରନ୍ତୁ। ଆଉ ରହୁଛି, ନମସ୍କାର। ଟ୍ରେନ୍ରେ ଗଲାବେଳେ ଜଣେ ସାଙ୍ଗ ହେଇଗଲା, ମାନେ ରାତିରେ ତ ତଳେ ବସିକି ଶୋଇନୁ, ଆଉ ସକାଳୁ ଉଠିକି ଦେଖା ଚାହାଁ କଥାବାର୍ତ୍ତା ହେବାରୁ ଜଣେ ମୁମ୍ବାଇରୁ ସେ ଆସୁଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସାଙ୍ଗ ହେଇଗନୁ। ଆଉ କିଛି ଜଣା ପଡ଼ିଲାନି, ଯାହା ହଉ ଜର୍ଣ୍ଣିଟାକୁ ଏକା ସାଙ୍ଗରେ ପଳେଇନୁ, ଭଲ ଲାଗିଲା। ଆଉ ଏଇଠି ଯେଉଁ ଆପଣମାନେ ଦେଖିବେ ବର୍ତ୍ତମାନ ଛୋଟ ଛୋଟ ମାନେ ଏଇ ଯେଉଁ ମନ୍ଦିର ଟାଇପ୍ର ହେଇଛି, ବାଲି ଭାବୁଥିବେ, ସେଗୁଡ଼ା ବାଲି ନୁହଁ, ଆକ୍ଚୁଆଲି ସେଗୁଡ଼ା ହେଉଛି ଲୁଣ। ତ ଏଇଠି ଏଇ ଜାଗାରେ ଆମର ଲୁଣ ମରାଯାଏ, ଯେଉଁ କୁହନ୍ତିନି ସମୁଦ୍ରରୁ ଲୁଣ ମରାଯିବା, ଆକ୍ଚୁଆଲି ଏଇ ଜାଗାରେ ହୁଏ ଆମର। ଏଇଠୁ ସମୁଦ୍ରରୁ ଲୁଣ ମରାଯାଏ। ଯେତିକି ଦେଖୁଛନ୍ତି ଦୂର ଦୂରକରେ ଧଳା ଧଳା ଦିଶୁଛି, କି ବାଲି ତ ହେଇଥିବ କିଛି, କିନ୍ତୁ ଯେତିକି ମୁଁ ବୁଝାବୁଝି କରିଛି ଲୁଣ ଅଧିକ ତା ଦେହରେ ଥିବ। ଫାଇନାଲି ଦିନ 2ଟା ବେଳେ ଆମେ ପହଞ୍ଚିନୁ ଦ୍ୱାରିକା ଧାମରେ। ଇଏ ହେଉଛି ଟ୍ରେନ୍ ସ୍ଲୋ ସ୍ଲୋ ଚାଲିଛି, ଷ୍ଟେସନ୍ ଆସିଗଲାଣି ଆଗରେ, ପହଞ୍ଚିବା ପହଞ୍ଚିବା ହେଲାଣି। ଏଣ୍ଟ୍ରିର ସିନ୍। द्वारिका धाम, श्री भगवान कृष्ण का धाम। ପାଖାପାଖି 13-14 ଘଣ୍ଟାର ଟ୍ରାଭେଲ୍ ପରେ ଫାଇନାଲି ପହଞ୍ଚିଗଲେ ଲକ୍ଷ୍ୟସ୍ଥଳରେ। ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ବାହାରର କିଛି ଦୃଶ୍ୟ ଏଗୁଡ଼ା ଦେଖନ୍ତୁ। ଆଉ ବାହାରକୁ ବାହାରିଲା ପରେ ଗୋଟେ ଅଟୋ ଭାଇନାଙ୍କୁ ପାଇଲି, ଆଉ ତାଙ୍କୁ ମୁଁ କହିଲି କି ଦ୍ୱାରିକା ଧାମ ଯିବାର ଅଛି, ତ ସେ ମୋତେ ନେଇକି ଯାଉଛନ୍ତି। ଏବଂ ମୁଁ ସେଠି ଯାଇକି ଗୋଟେ ଲଜ୍ ଫଜ୍ ବି ଖୋଜିବାର ଥିଲା, ପାଖାପାଖି 2ଟା 2:30 ହେଇଗଲାଣି ଟାଇମ୍ ସେତେବେଳେ। ତ ସେ ମୋତେ ନେଇକି ଗଲେ, ସେଠି ଛାଡ଼ିଲେ। ଏବଂ ଦିନବେଳେ ତ ଠାକୁରଙ୍କ ମାନେ ଫଟୋ ଉଠେଇ ପାରିଲିନି, ମନ୍ଦିରର ଭିତରରୁ ଏଲାଉ କଲେନି। ତ ରାତିରେ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲି ସନ୍ଧ୍ୟା ଟାଇମ୍ର, ତ ସେତେବେଳେ ମୁଁ କିଛି ଫଟୋ ଉଠେଇଥିଲି ମନ୍ଦିରର। ତ ସେଗୁଡ଼ାର ମୁଁ ଫଟୋ ଆପଣଙ୍କୁ ସେୟାର କରିଛି, ଦେଖନ୍ତୁ। ଭିତରେ ମୋବାଇଲ୍ ଫୋବାଇଲ୍ ଏଲାଉ କଲେନି, ତେଣୁକରି ମୁଁ ଭିତରର କିଛି ଭିଡ଼ିଓ ଫଟୋ ଉଠେଇ ପାରିଲିନି। ଯେତେବେଳେ ମୁଁ ନଦୀ ପାଖକୁ ଆସିଲି 2ଟା ପାଖାପାଖି, ମୁଁ ରୁମ୍ରେ ଲଜ୍ରେ ରହିକି, ସେତେବେଳେ ସେ ସମୁଦ୍ର ପାଖରେ କିଛି ଶାମୁକା ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର କିଛି ପଥର ମୋତେ ଭଲ ଲାଗିଲା ଯେହେତୁ, ମୁଁ ଟିକେ ସେ ତା'ର ଭିଡ଼ିଓ ବି ଛୋଟ ଭିଡ଼ିଓଟେ କରିଦେଇଥିଲି। ବଢ଼ିଆ ଦୃଶ୍ୟ ସେଠିକାର, ବହୁତ ପୁରାତନ ମନ୍ଦିରର ଦୃଶ୍ୟ ଏଗୁଡ଼ା ସବୁ, ଖୁମ୍ବ ଫୁମ୍ବ ଥିଲା। ବହୁତ ଲୋକମାନେ ମଧ୍ୟ ଗାଧୋଉଥିଲେ ସେଇ ଟାଇମ୍ର, 2ଟା 2:30 ପାଖାପାଖି ସେଠି। ଭଲ ଲାଗିଲା ସେଠିକାର ଦୃଶ୍ୟ, ବହୁତ ଥଣ୍ଡା ପରିବେଶ, ଗରମ ହେଲେ ବି ଜଣାପଡ଼ୁନଥିଲା। ଆଉ ତାପରେ ମୁଁ ଶ୍ରୀକୃଷ୍ଣଙ୍କ ପରମ ମିତ୍ର ଥିଲେ ସୁଦାମା, ତ ତାଙ୍କ ନାଁରେ ଗୋଟେ ସେତୁ ଅଛି। କୁହାଯାଏ କି ଏଇ ସୁଦାମା ସେତୁରେ ମାନେ ବାହାରିକି ଆରପଟେ ଯେଉଁ ଗୋଟେ ଛୋଟ ମନ୍ଦିରଟେ ବି ସୁଦାମା ଅଛି, ଯିବା ସେତୁ। ସେଠିକି ଦେଖିବା ପାଇଁ ଆମେ। ତ ସୁଦାମା ଯେତେବେଳେ ନେଇକି ଆସିଥିଲେ ଚାଉଳ ବା ଖୁଦ ଦେଇଥିଲେ କୃଷ୍ଣ ବିଷ୍ଣୁଙ୍କୁ, ତ ତା ପରଠୁ ତାଙ୍କ ପାଖ ମାନେ ଇଏରେ ଗୋଟେ ମନ୍ଦିର ବି ନିର୍ମାଣ ହେଇଛି ସେପଟ ସାଇଡ଼ର ସୁଦାମା ସେତୁର। ଏଇଠି ମୋତେ ଟିକେଟ୍ 5 ଟଙ୍କା ନା 15 ଟଙ୍କା ଏମିତି, ମୋର ଠିକ୍ସେ ମନେ ପଡ଼ୁନି ହିସାବରେ ଟିକେଟ୍ଟା ପଡ଼ିଥିଲା। ଆଉ ସେତୁଟା ବାହାରିକି ଆମେ ଆର ପଟକୁ ଯିବା। ସେପଟେ ସେତୁ ଉପରର ଦୃଶ୍ୟ କିଛି ଅଭୁଲା ଦୃଶ୍ୟ, ମାନେ ଚେନ୍ରେ ସବୁ ବାନ୍ଧା ହେଇଛି ରଡ଼ ଗୁଡ଼ାକ, ଝୁଲା ପୁଲ ଟାଇପ୍ର ହେଇଛି ପୁରା। ବହୁତ ବଢ଼ିଆ ସୁନ୍ଦର ନଜାରା ସେତେବେଳେ ଥିଲା। ସେତେବେଳେ ପାଖାପାଖି ସମୟ ବୋଧେ ହେଇଯାଇଥିଲାଣି 5ଟା ପାଖାପାଖି ସମୟରେ ବି ଖରା ଯେମିତି ଲାଗୁଥାଏ କି ମୁଣ୍ଡ ଉପରେ ଅଛି ପରିକା ସୂର୍ଯ୍ୟ, ବହୁତ ଗରମ ହେଉଥାଏ। ଏବଂ ଏପଟେ ସମୁଦ୍ରରେ ଯେଉଁ ଥଣ୍ଡା ଥଣ୍ଡା ପବନ ବି ବହୁଥାଏ, କିଛି ଜଣାପଡ଼ୁନଥାଏ ଏତେ ଗରମ ବି। ସେଠି ଗଲା ପରେ ମୋତେ କିଛି ଲୋକମାନେ, ଯେଉଁଠି ଅଟୋ ଫଟୋ ବି ଥିଲା, ମାନେ ବୁଲାବୁଲି କରିବା ପାଇଁ ଅଟୋମାନେ ସବୁ ଅଛନ୍ତି, ଆଉ ବାଇକ୍ ଚାଳକ ଭାଇମାନେ ବି ଥିଲେ। ତ ମୁଁ ମୋର ପଦ୍ମଲୋଚନରେ ବୁଲାବୁଲି କଲି। ତାଙ୍କର ବାଇକ୍ର ମର୍ଜା ମୋର ଥିଲା, ପଇସା ଟିକେ ସର୍ଟ ଥିଲା, ତ ମୁଁ କମ୍ ପଇସାରେ ଯେତେ ବୁଲାବୁଲି ହେଇପାରିବ। ସେଇଠି 5ଟା କୂଅ ବି ଥିଲା। ସୁଦାମା ସେତୁ ବାହାରିଲା ପରେ ଦେଖିବେ 5ଟା କୂଅ ଅଛି। କୁହନ୍ତି ସେ 5ଟା କୂଅର ପାଣି ଭିନ୍ନ ପ୍ରକାର, ମାନେ ପ୍ରତି କୂଅର ଜଳ ଆପଣ ମାନେ ଅଲଗା ଅଲଗା ଟେଷ୍ଟ ପାଇବେ ସବୁ କୂଅର। ତ ମୁଁ ଯେତେବେଳେ ଗଲି ସେ ଟାଇମ୍ରେ କୌଣସି ଗୋଟିଏ କୂଅରୁ ପାଣି ଉଠା ମାନେ ସେ ଉଠଉଥିଲେ, ତ ମୁଁ ଟେଷ୍ଟ କରିଥିଲି। ଏବଂ ପାଖରେ ସମୁଦ୍ର ଥାଇକି ବି ଏଇ 5ଟା କୁଣ୍ଡରେ ପାଣି ଗୁଡ଼ାକ ମିଠା ଲାଗେ। କୁହନ୍ତି କି ପାଞ୍ଚ ପାଣ୍ଡବଙ୍କ, ପାଞ୍ଚ ପାଣ୍ଡବ 5ଟା କୂଅ ସେ ବନେଇଥିଲେ ବୋଲି ସବୁ କୂଅ ଗୁଡ଼ାକ। ତ 5ଟା କୂଅର ପାଣି ମିଠା, ତ ଏଇଟା କେମିତି କେଜାଣି ଜଣା ନାହିଁ, କିନ୍ତୁ ସମୁଦ୍ର ପାଖରେ ଥାଇକି ପାଣି ଗୁଡ଼ାକ ମିଠା ଲାଗେ। ମୁଁ ବି ଟେଷ୍ଟ କରିଥିଲି, ପାଣି ଟିକେ ଅବାଗିଆ ଲାଗିଲା, ମାନେ ଯେହେତୁ ବହୁତ ପୁରୁଣା ଇଏ ପାଣି ଜମିକି ରହିଛି, କିନ୍ତୁ ଲୁଣି ତ ଜଣା ପଡ଼ୁନଥିଲା, ଭଲ ଲାଗୁଥିଲା। ଆଉ ଆପଣମାନେ ବି ଆସିବେ ଯଦି ନିହାତି ଏଇ ଜାଗାକୁ ବୁଲାବୁଲି କରିବା ପାଇଁ, ଏଇ ଜାଗାକୁ ନିହାତି ଆସିବେ, ବୁଲାବୁଲି କରିବେ, ଭଲ ଲାଗିଲା। ଆଉ ଏଇ ଯେଉଁ ଭାଇମାନେ ଆଗରେ ଅଛନ୍ତି, ସେ ବୋଧେ ଏଇ ଭାଇ ଜଣକ ଯିଏ ଫଟୋ ଉଠଉଛନ୍ତି ବିହାରରୁ ବୋଧେ, ସେ ଯେଉଁଠି ବି ଦେଖନ୍ତି ପୁରା ମାନେ ସେଲ୍ଫି ନେବାରେ ବ୍ୟସ୍ତ। ମୁଁ ଯେତେବେଳେ ତାଙ୍କଠୁ ଫଲୋ କରୁଛି, ସେ ପୁରା ସେବେ ସେତେବେଳୁ ତାଙ୍କର ଲାଗିଛନ୍ତି ପୁରା, ମାନେ ଯେଉଁଠି ଦେଖ ପାଇଲେ କିଛି ସେଇଠି ସେଲ୍ଫି ନେଲେ। ସେ ପାଖରେ ଇଏ ଗୋଟେ ମାନେ ଆମ ଶିବଙ୍କ ଲିଙ୍ଗ ଥିଲା, ଆଉ ସେଇଠି ବି ଗୋଟେ ଛୋଟ କୂଅଟେ ଥିଲା ଏମିତି। ଆଉ କିଛି ଅଟୋ ଭାଇମାନେ ତାଙ୍କର ତାଙ୍କ ନଜାରା ଦେଖୁଛନ୍ତି, ଆଉ ଆମେ ସେ ପଛରେ ଦେଖନ୍ତୁ ଆମର ମନ୍ଦିରଟା। ଇଏ ହେଉଛି ବେଳାଭୂମି। ସମୁଦ୍ରର ଯେଉଁ ଘ ଘ ଗର୍ଜନ ପାଖର ବହୁତ ସୁନ୍ଦର, ମାନେ ସନ୍ଧ୍ୟା ଟାଇମ୍ରେ ଯଦି ମୁଁ ଭାବୁଛି 7ଟା ପାଖାପାଖି ଆସିଥିଲେ, ସମୁଦ୍ରର ଯେଉଁ କୁହନ୍ତିନି ଇଭିନିଂର ଯେଉଁ ମଜା, ସମୁଦ୍ର ବୁଡ଼ି ବୁଡ଼ି, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥିବେ, ତା'ର ଯେଉଁ ଦୃଶ୍ୟ। ତ ମୁଁ ବ୍ୟସ୍ତବହୁଳତା ଥିଲି ଯେହେତୁ ମୋତେ ତା ପରଦିନ ରିଟର୍ଣ୍ଣ ବି କରିବାର ଥିଲା, ତେଣୁକରି ମୁଁ ବେଶୀ ସମୟ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମାନେ ସାରିବାକୁ ଚାହୁଁଥିଲି। ତେଣୁକରି ସେ କୁଆଡ଼େ ବି ଏତେ କିଛି ବୁଲାବୁଲି ମାନେ ଭଲସେ କଲି କରିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ ଏତେ ମାନେ ମାର୍କେଟର ଭିଡ଼ିଓ ହେଲା କି ଆଉ କିଛି ଅଲଗା ଖାଇବା ଜିନିଷର ଭିଡ଼ିଓ ହେଲା, ରୁମ୍ର ଭିଡ଼ିଓ ହେଲା, ସେ ଭିଡ଼ିଓ ଗୁଡ଼ା ମୁଁ କରିପାରିଲିନି। ତ ଯେତିକି ଭିଡ଼ିଓ କରିଛି ସେତିକି ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଭଗବାନଙ୍କର ଡୋରି ଲାଗେ ଆଉ ଥରେ କେବେ ମୁଁ ଚେଷ୍ଟା କରୁଛି କରିବି, ଆମ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇକି ଯିବାର, ସେ ଯିବି ପୁଣି ଥରେ। ଆଉ ସେତେବେଳେ ପୁଣି ଥରେ ଏକ ନୂତନ ଭିଡ଼ିଓ ବନେଇବି, ଆଉ ପୁରା ଭଲସେ ଭିଡ଼ିଓ ସେ ବନେଇବି। ଏଇ ହେଉଛି ଆମ ଧାମ। ମାନେ ମୁଁ ଏବେ କହୁଛି ଆପଣଙ୍କୁ, ବିଶ୍ୱାସ କରନ୍ତୁ, ମୋ ଦେହର ରୋମ ରୋମ ଗୁଡ଼ା ବି ଟାଙ୍କୁରି ଉଠୁଛି। ଯେତେବେଳେ ମୁଁ ଏ ଭିଡ଼ିଓକୁ ଯେତେ ଥର ବି ଦେଖୁଛି, ମୋ ଦେହର ରୋମ ଗୁଡ଼ା ସବୁ ଠିଆ ହେଇଯାଉଛି। ସନ୍ଧ୍ୟା ଟାଇମ୍ରେ ଆଳତି ସାରିକି ମୁଁ ଯେତେବେଳେ ବାହାରିଲି ବାହାରକୁ, ତା'ର କିଛି ଫଟୋ ମୁଁ ଏଇଠି ସେୟାର କରିଛି ସେ ମନ୍ଦିରର, ପ୍ରଭୁ ଦ୍ୱାରିକାନାଥ ପ୍ରଭୁଙ୍କର। ମୁଁ ସେଠୁ ବାହାରିଲି ପାଖାପାଖି 5:30 ପାଖାପାଖି ହେବ। ମୋର ବସ୍ ଟିକେଟ୍ ହେଇଯାଇଥିଲା ସୋମନାଥ ଯିବା ପାଇଁ। ତ ନେକ୍ସଟ ଟ୍ରିପ୍ଟା ମୁଁ ଆପଣଙ୍କୁ ନିହାତି ଦେବି, ସୋମନାଥର ଭିଡ଼ିଓ ପଠେଇ ଅପଲୋଡ଼ କରିବି ବ୍ଲଗ୍ଟା। ଆଉ ସେତେବେଳେ ପାଖାପାଖି 5:30, ଲୋକ ପୁରା ସୁନସାନ, ଜାଗା ପୁରା ସୁନସାନ, ଏକୁଟିଆ ଚାଲି ଚାଲି ଯାଉଥାଏ। ପାଖାପାଖି କିଛି କିଛି ଲୋକ ବି ଉଠୁ ସେତେବେଳେ ଚଳପ୍ରଚଳ ଆରମ୍ଭ ହେଉଥାଏ। ଆଉ ପୁରା ରାସ୍ତା ସୁନସାନ, ମୋତେ ବି ଡର ଲାଗୁଥାଏ। ନୂଆ ଜାଗା, ନୂଆ ମାନେ ଇଏ ଲୋକ, ମୁଁ ବି ପୁରା ସୁନସାନ ଜାଗାଟା, ରାତି ସେତେବେଳେ କେହି ନଥାନ୍ତି। ଆଉ ଭଲ ଲାଗିଲା ଏଠିକାର ଅନୁଭୂତି, ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ, ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ବୁଲାବୁଲି କରନ୍ତୁ। ମୋର ତ 2ଟା ଧାମ ହେଇଗଲା, ପୁରୀ ଧାମ ହେଇଗଲା ଆଉ ଦ୍ୱାରିକା ଧାମ ହେଇଗଲା, ଆଉ 2ଟା ଧାମ ରହିଲା। ତ ସେଗୁଡ଼ା ପାଇଁ ଯଦି ଭଗବାନ ଡୋରି ଲଗାନ୍ତି, ତାହେଲେ ସେଗୁଡ଼ା ପାଇଁ ବି ମୁଁ ନିହାତି ଠାକୁରଙ୍କ କୃପାରୁ ଯଦି ପହଞ୍ଚିପାରେ, ତ ସେଠି ସେଠିକାର ବି ବ୍ଲଗ୍ ଆପଣଙ୍କୁ ଦେବି। ଆଉ ଗୋଟେ ଏଇଠି ଜ୍ୟୋତିର୍ଲିଙ୍ଗ ରହିଗଲା, ମୁଁ ଜାଣିପାରିଲିନି, ଯେଉଁଟା ସୋମନାଥ ଜ୍ୟୋତିର୍ଲିଙ୍ଗ ତ ମୁଁ ବର୍ତ୍ତମାନ ଯାଉଛି। ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ସେଇ ଯେଉଁ ରୋଡ଼ଟା ଦେଖୁଛନ୍ତି ବା ଆମର ଡାହାଣ ସାଇଡ଼୍, ସେଇ ରୋଡ଼ରେ ପଡ଼ିବ, ମୁଁ ଜାଣି ପରେ ଜାଣିଲି। ଆଉ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆସିବେ ଯଦି 2-3 ଦିନର ଟ୍ରିପ୍ କରିକି ଆସନ୍ତୁ, ନହେଲେ ଜାଗାଟା ପୁରା କମ୍ପ୍ଲିଟ୍ କରିପାରିବେନି। ଯଦି ବି ଆସୁଛନ୍ତି, ନିହାତି 3-4 ଦିନ ତ ମାନେ ଭାବନ୍ତୁ, 3-4 ଦିନର ଟ୍ରିପ୍ ନିହାତି ଦରକାର ଆପଣଙ୍କ ଏଇ ଜାଗାକୁ ଆସିବା ପାଇଁ ହେଲେ, ମାନେ ବୁଲାବୁଲି କରିବା ପାଇଁ, ପ୍ରତି ଜାଗା କମ୍ପ୍ଲିଟ୍ କରିବା ପାଇଁ ହେଲେ। ଆଉ ନିହାତି ମୁଁ ମୋର ଅନୁଭୂତି କହିଦେଲି। ଆପଣମାନେ ଆସନ୍ତୁ, ଆପଣମାନେ ବୁଲାବୁଲି କରନ୍ତୁ, ଆପଣ ଆପଣଙ୍କର ଅନୁଭୂତି ବି ମୋତେ ସେୟାର କରିବେ ଏଇ କମେଣ୍ଟ ମାଧ୍ୟମରେ, କେମିତି କ'ଣ ହେଲା। ଆଉ ଯଦି ଆଜିର କିଛି ଭିଡ଼ିଓରେ ଯଦି ମୁଁ କିଛି ଭୁଲ କହିଦେଇଛି କି କିଛି ମାନେ କେଉଁଟା ଯଦି ମୋର ମୋତେ ଠିକ୍ କରିବାର ଅଛି, ଆପଣ କମେଣ୍ଟ କରିକି ଜଣାନ୍ତୁ କି ଏଇ ଜିନିଷଟା ଠିକ୍ କରିବାର ଅଛି। ଆଉ ଏଇ ଜିନିଷ ଯଦି କିଛି ଭଲ ବି ଲାଗୁଛି, ତାହେଲେ କୁହନ୍ତୁ କି ତୁମର ଏଇ ଜିନିଷଟା ଭଲ ଲାଗୁଛି କି ମୋତେ ଯେମିତି ଇନ୍ସପାୟାର, ମୁଁ ଖୁସି ହେଇକି ଆଉ ଆଗକୁ ବି ଟିକେ ଭଲ ଭିଡ଼ିଓ ବି ବନାଏ। ଭଲ ଲାଗେ ଆପଣମାନଙ୍କର ସେଇ ଛୋଟ ଛୋଟ ହସ, ଛୋଟ ଛୋଟ କଥା। ଆଗକୁ ଟିକେ ଚ୍ୟାନେଲ୍ ଗୋଟେ ମାନେ ସେୟାର କରନ୍ତୁ, ଯେମିତିକି ଚ୍ୟାନେଲ୍ଟା ଟିକେ ସବସ୍କ୍ରାଇବ୍ ମାନେ ଆଗକୁ ବଢ଼େଇ ଦିଅନ୍ତୁ। ଆଉ ଯେତିକି ଦେଖୁଛନ୍ତି ତାର ମୁଁ ଦେଖୁଛି, ମାନେ ସବସ୍କ୍ରାଇବ୍ ବହୁତ କମ୍ ହେଉଛି, ଟିକେ ଦୟାକରି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ କଷ୍ଟ ଲାଗେ ଗୋଟେ ଭିଡ଼ିଓକୁ ବନେଇବା ପାଇଁ, ଆଉ ବହୁତ କଷ୍ଟ କରିକି ମୁଁ ସେ ଭିଡ଼ିଓ ଗୁଡ଼ାକୁ ବନାଏ। ଯେହେତୁ ମୋବାଇଲରେ ମୋର ଏତେ ବି କାପାସିଟି ନାହିଁ, ଭଲ କ୍ୟାମେରା ନାହିଁ, ହେଲେ ବି ବନାଏ, ମାନେ ଯେତିକି ପାରୁଛି ବନଉଛି। ଆଉ ଯିବା ଟାଇମ୍ରେ ମୋର ସେଠି ବର୍ଷା ବି ହେଇଗଲା ଠିପି ଠିପି, ମାନେ ଲାଗୁଥିଲା ଯେମିତି ଛତା ବାହାର କରିବାକୁ ପଡ଼ିବ। ତ ଯାଉ କିଛି ସମୟ ପରେ ବର୍ଷା ବି କମିଗଲା। ଆଉ ସେଠିକାର ବସ୍ ଷ୍ଟାଣ୍ଡ ଦେଖିଦିଅନ୍ତୁ, ସେଠିକାର ରାତିର ମାନେ 5:30 ପାଖାପାଖି ତ ପୁରା ଅନ୍ଧାର ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଷ୍ଟାଣ୍ଡରେ ଲୋକମାନେ ବି ପୁରା ଶାନ୍ତ ସରଳ। ଆଉ ସେଠିକାର ଗଭର୍ଣ୍ଣମେଣ୍ଟ ଏତେ ଭଲ, ଗୁଜୁରାଟ ସାଇଡ଼୍ର ମୋତେ ଭଲ ଲାଗିଲା ତାଙ୍କର ଗଭର୍ଣ୍ଣମେଣ୍ଟଟା, ଗଭର୍ଣ୍ଣମେଣ୍ଟ ଇଏଟା କି ଆପଣ ଯୁଆଡ଼େ ବି ଯିବେ ଗଭର୍ଣ୍ଣମେଣ୍ଟ ବସ୍ ମିଳିଯିବ ଆପଣଙ୍କୁ, ନୋ ପ୍ରାଇଭେଟ୍ ବସ୍। ଗଭର୍ଣ୍ଣମେଣ୍ଟ ବସ୍ରେ ଆରାମରେ ପଇସା ଦିଅନ୍ତୁ, ମାନେ କମ୍ ପଇସାରେ ଚାରିଆଡ଼େ ବୁଲିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।